ଅଗ୍ନିଶମ ବିଭାଗର ଜୈନିକ ହାବିଲଦାରଙ୍କ ଅମାନବୀୟ କାଣ୍ଡକୁ ନେଇ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ଡ୍ୟୁଟିରେ ଡେରିରେ ଯୋଗ ଦେବା କାରଣରୁ ସହକର୍ମୀଙ୍କ ଉପରକୁ ଗରମ ପାଣି ଛାଟି ଆହତ କରିଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ଡାକ୍ତରଖାନା ନେବା ବଦଳରେ ନିରବତା ଅବଲମ୍ବନ କରି ଚୁପଚାପ ରହିଥିଲେ ଆଉ ସାରା ରାତି ଅସହ୍ୟ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଥିଲେ ଅସହାୟ ସହକର୍ମୀ। ସକାଳେ ଆହତ କର୍ମଚାରୀଙ୍କ ସାଥୀ କର୍ମଚାରୀମାନେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ତୁରନ୍ତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ସ୍ଥାନାନ୍ତରିତ କରିଥିଲେ। ତେବେ ଜଣେ ଦାୟିତ୍ୱ ସମ୍ପନ୍ନ ବରିଷ୍ଠ କର୍ମଚାରୀ ହୋଇ ଅନ୍ୟ ଜଣେ କନିଷ୍ଠ ସହକର୍ମୀଙ୍କୁ ଅମାନବୀୟ ଦଣ୍ଡ ଦେବାର ଅଧିକାର ତାଙ୍କୁ କିଏ ଦେଲା ବୋଲି ପ୍ରଶ୍ନ ଉଠୁଛି। ସେହିପରି ସମ୍ପୃକ୍ତ ହାବିଲଦାରଙ୍କ ଏଭଳି ବିଶୃଙ୍ଖଳିତ ଆଚରଣ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଲମ୍ବିତ କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷୀ ସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟରେ ଘଟିଛି ଏଭଳି ଘଟଣା। ନିଜର ଜଣେ ତଳିଆ କର୍ମଚାରୀଙ୍କ ଉପରକୁ ଫୁଟନ୍ତା ଗରମ ପାଣି ଫିଙ୍ଗି ଗୁରୁତର ଆହତ କରିଦେଇଥିଲେ ଜଣେ କାର୍ଯ୍ୟରତ ହାବିଲଦାର। ତେବେ ସୂଚନା ମୁତାବକ ବାଙ୍ଗିରିପୋଷୀ ଅଗ୍ନିଶମ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀ ଦୁଷ୍ମନ୍ତ କୁମାର ଦେହୁରୀ ଗତ ରବିବାର 25 ତାରିଖ ବିଳମ୍ବିତ ସମୟରେ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ଏନେଇ ସେଠାରେ କାର୍ଯ୍ୟରତ ହାବିଲଦାର ନୂତନ ମଲ୍ଲିକ ତାଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଏଥିରେ ତାଙ୍କ ରାଗ ଶାନ୍ତ ନ ହେବାରୁ ଫୁଟୁଥିବା ଗରମ ପାଣି ଆଣି ସେ ଦୁଷ୍ମନ୍ତଙ୍କ ଉପରକୁ ଛାଡ଼ି ଦେଇଥିଲେ। ଫଳରେ ଦୁଇ ଜଙ୍ଘ ଏବଂ ଗୋଡ଼ରେ ଗରମ ପାଣି ପଡ଼ିବା ଯୋଗୁଁ ଗୁରୁତର ଆହତ ହୋଇଥିଲେ ଦୁଷ୍ମନ୍ତ। ରାତିରେ ଘଟଣା ଘଟିଥିଲେ ମଧ୍ୟ ତାଙ୍କୁ ସକାଳୁ ସାଥୀ କର୍ମଚାରୀମାନେ ଉଦ୍ଧାର କରି ବାଙ୍ଗିରିପୋଷୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବୋଲି ଅଭିଯୋଗ ଉଠିଛି। ତେବେ ସେଠାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ଗରମ ପାଣି ଛାଟି ଗୁରୁତର କରିଥିବା ଫାୟାରମ୍ୟାନ୍ ହାବିଲଦାରଙ୍କୁ ନିଲମ୍ବନ କରି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କ'ଣ ହେଇଥିଲା କାଲି ଗତ ରାତି କ'ଣ ହେଇଥିଲା ଘଟଣା? ମୁଁ ବୁଲିବା ପାଇଁ ଯାଇଥିଲି ସିଆଡ଼େ, ଆଜି ଗେଟ୍ ପାରିକୁ ପଳେଇଲା ବେଳକୁ ସେ ଢାଲି ଦେଲେ ପାଣି। କିଏ ଢାଲିଲେ? ନୂତନ ମଲ୍ଲିକ ସାର୍। ହଁ, ନୂତନ ମଲ୍ଲିକ ହାବିଲଦାର ସାର୍। କେଉଁଥିପାଇଁ ଢାଲିଲେ? ମୁଁ ଟିକେ ଡେରିରେ ଆସିନି ସାର୍, ସେଥିପାଇଁ ଢାଲି ଦେଲେ ସାର୍। ଆଗରୁ ଏଇ ଘଟଣା ଘଟିଛି ନା କ'ଣ? ନାଇଁ, ଏଇଟା ସାର୍ ଫାର୍ଷ୍ଟ। ଅଫିସରେ ଢାଲିଲେ? ଏଇ ଢାଲି ଦେଲେ। ଗରମ ପାଣି କେଉଁଠୁ ଆଣିଲେ? ତାଙ୍କୁ ନିଜ ଗ୍ୟାସ୍ରେ ବସେଇ ସାର୍।